Preview. ଛାତ୍ରୀଙ୍କ ସହିତ ଦୁଷ୍କର୍ମ କରୁଥିଲେ ଟ୍ୟୁସନ ମାଷ୍ଟର। ଘଟଣା ପ୍ରଘଟ ହେବା ପରେ ଖୁଆଇଲେ ଗର୍ଭପାତ ଔଷଧ। ବିହାରର ସହରସାରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ଶିକ୍ଷକ ସପ୍ତମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ସହିତ ଗତ ଏକ ବର୍ଷ ଧରି ଦୁଷ୍କର୍ମ କରିଆସୁଥିଲେ। ଶିକ୍ଷକଙ୍କ ଏଭଳି ନିର୍ଯାତନାରେ ଛାତ୍ରୀ ଜଣକ 4 ମାସର ଅନ୍ତଃସତ୍ତ୍ୱା ହୋଇଯାଇଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ପଞ୍ଚାୟତ ଶିକ୍ଷକଙ୍କୁ ଛାତ୍ରୀଙ୍କ ସହିତ ବିବାହ କରିବାକୁ କହିଥିଲେ। ଏହି ପ୍ରସ୍ତାବରେ ଶିକ୍ଷକ ରାଜି ବି ହୋଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଛାତ୍ରୀଙ୍କୁ ଧମକ ଦେଇ ଗର୍ଭ ନଷ୍ଟ ଔଷଧ ଖୁଆଇ ଦେଇଥିଲେ। ଏଭଳି ଏକ ଅଭାବନୀୟ ଘଟଣା ସହରସା ଜିଲ୍ଲା ସୌରବଜାର ଥାନା ଅଞ୍ଚଳର ସମଦା ବରାଖୀ ଗ୍ରାମରେ ଘଟିଛି। ନାବାଳିକା ରିମା କୁମାରୀ ଛଦ୍ମ ନାମକୁ ଜଣେ ଘରୋଇ ଶିକ୍ଷକଙ୍କ ପାଖରେ ପରିବାର ଲୋକ ପାଠ ପଢ଼ାଇବାକୁ ପଠାଇଥିଲେ। ଶିକ୍ଷକ ଜଣକ ପାଠ ପଢ଼ାଇବା ବାହାନାରେ ଛାତ୍ରୀଙ୍କ ଉପରେ ଖରାପ ନଜର ପକାଇଥିଲେ। ଶିକ୍ଷକ ସୁବଲେଶ କୁମାର ଯାଦବ ନାବାଳିକା ସହିତ ଗତ ଏକ ବର୍ଷ ଧରି ଦୁଷ୍କର୍ମ କରିଆସୁଥିଲେ। ଶିକ୍ଷକଙ୍କ ଦ୍ୱାରା ଦୁଷ୍କର୍ମ ଶିକାର ହେଉଥିଲେ ବି ରିମା ପରିବାର ଲୋକଙ୍କୁ ଏହି ଘଟଣା ବିଷୟରେ ଭୟରେ କିଛି ଜଣାଉନଥିଲେ। ପରିବାର ଲୋକେ ଝିଅର ସ୍ୱାସ୍ଥ୍ୟ ଖରାପ ହେବାରୁ ପଚରାଉଚରା କରିବା ପରେ ରିମା ଶିକ୍ଷକଙ୍କ ବିଷୟରେ ଜଣାଇଥିଲେ। ଏହି ଘଟଣା ଜାଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ଗାଁ ଲୋକଙ୍କୁ ଏ ବିଷୟରେ ଜଣାଇ ପଞ୍ଚାୟତ ଡକାଇଥିଲେ। ପଞ୍ଚାୟତରେ ଶିକ୍ଷକ ଛାତ୍ରୀଙ୍କ ସହିତ ବିବାହ ପାଇଁ ରାଜି ହୋଇଯାଇଥିଲେ, କିନ୍ତୁ ଯେତେବେଳେ ଏ ପରିସ୍ଥିତି ଥଣ୍ଡା ପଡ଼ିଥିଲା ଶିକ୍ଷକ ରିମାଙ୍କୁ ଗର୍ଭ ନଷ୍ଟ ଔଷଧ ଖୁଆଇ ଦେଇଥିଲେ, ଫଳରେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ଛାତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।